ସବୁ ଲାଗି ଯାଉଛି ତୁ କ'ଣ ପଳେଇବୁ ସନ୍ଦେହ ହେଉଛି ନା। ଆଚ୍ଛା ତମେ କିଏ टीचर्स ଆଉ ତୁ ସ୍କୁଲରେ ପାଠ ପଢ଼ିବ ନା ମୋ ଘରେ କ'ଣ କରୁଛ? नहीं हम एडमिशन करबे କ'ଣ ଆର୍ମି ଜଏନ୍ କରିବ? एडमिशन ଆଡ଼ମିସନ୍ आपण घरे छुआ अछन ଛୁଆ ଅଛି 2 वर्ष 15 दिन सर आपण घरे छुआ अछन 2 मास 15 दिन କିଏ आउ 1.5 मास पर टीका न କିଏ नहीं आपण छुआ ମୋ ଛୁଆ बुद्धि देखो रे ये तो लागुनी ଆଉ ତୋ ପ୍ରକୃତି ଯାଇ ଖରାପ ଲାଗୁଛି ଏ କଥା କେମିତି ଇଏ ଜାଣିଲେ ମାନେ ମୁଁ ତ ରହିଲି ଭିତରେ ଆଉ କାହା ସହିତ ବାହାରେ ଇଏ ହେ ଇଏ ମାଇକିନା ଜାତିକି ବିଶ୍ୱାସ ନାହିଁ ତୋ ବାଇଶକୁ ଆଜି ଯଦି ତୋ ନଡ଼ିଆ ଗଛରେ ମୁଁ କି ଏସବୁ କହୁଛ କଣ ଏସବୁ କ'ଣ ଆରେ ସେମିତି ମୁଁ କାଇଁ କରିଯାଉଛି ଇଏ କହୁଛନ୍ତି 2 ମାସ 15 ଦିନ ଇଏ କହିଲେ ମୁଁ ତ ସେଇଆ କହିଛି ଆମର ତ ପିଲା ନାହିଁ ଛୁଆ ନାହିଁ सर मैडम मिछर को ना कि मम्मी मिछर को আমি ছিল ମୁଁ କହୁଛି आपण को मैडम प्रेग्नेंट ना 2 मास 15 दिन ପେଟରେ ଅଛି हां ହେ ତମେ ଏତେ କଥା ଜାଣିଲ କେମିତି ପ୍ରେଗନେଣ୍ଟ କଥା ମୁଁ କହିଲା କିଏ हमर से सीक्रेट इन्फॉर्मेशन दरकार तो से ବୁଝିଲ କୌଶल्या ମତେ ଲାଗୁଛି ଦଶମରେ ଯେମିତି କୋଶ୍ଚିନ୍ ପେପର ଲିକ୍ ହୁଏ ବୋଧେ କିଏ ଆମ ରିପୋର୍ଟଟାକୁ ଲିକ୍ କରିଦେଇଛି ତାକୁ ପଞ୍ଚମ ମାରିବାକୁ ପଡ଼ିବ ବୁଝିଲ